ଫ୍ରେଣ୍ଡସ୍, ଥରେ ତ ନିହାତି ଏହି ମସଲାଦାର ପଲଉ ବନେଇ ଆପଣ ଖାଇବେ। ଦେଖିବେ, ଏହାର ଟେଷ୍ଟ ଏତେ ବଢ଼ିଆ ଲାଗିବ କି ଆପଣ ସବୁବେଳେ ବନେଇ ହିଁ ଖାଇବେ। ବହୁତ ହି ସହଜରେ, ବହୁତ ହି ଝଟାପଟ ବି ବନିବ। ତ ଦେଖନ୍ତୁ, ଏଠି ମୁଁ ଚାଉଳ ନେଇଛି, ବିରିୟାନୀ ଚାଉଳ ନେଇଛି। ଗୋଟେ ଗ୍ଲାସ୍ ମାପର ନେଇଛି ମୁଁ ଚାଉଳ। ଚାଉଳକୁ ଭିଜେଇକି ରଖିବା ଦରକାର ନାହିଁ। ଚାଉଳକୁ ପାଣି ଦେଇ ଆପଣ ଭଲସେ ପରିଷ୍କାର କରିକି ଏହାକୁ ଧୋଇ ନେବେ। ଯାହା ଅପରିଷ୍କାର ଥିବ, ସବୁ ବାହାରିଯିବ। ତ ଦେଖନ୍ତୁ, ପାଣି ଦେବେ ଏବଂ ଏହାକୁ ଧୋଇ ନେବେ ଏବଂ ଏଥିରେ ଆମେ ମସଲା ୟୁଜ୍ କରିବା। ଅଧ ଚାମଚ ନେଇଛି ହଳଦୀ ଗୁଣ୍ଡ, 1 ଚାମଚ ଘିଅ ଏବଂ ଅଳ୍ପ ଟିକେ ଲୁଣ। ଯଦି ଆପଣଙ୍କୁ ପଲଉରେ ହଳଦୀ ପସନ୍ଦ ନାହିଁ, ହଳଦୀ ଗୁଣ୍ଡ, ତ ଆପଣ ସ୍କିପ୍ ବି କରିପାରିବେ। ତ ଭଲସେ ଗୋଳେଇକି ଏହାକୁ ସାଇଡ଼୍ କରିନେବେ ଏବଂ ପରିବା ଭିତରେ ଦେଖନ୍ତୁ, ଏଠି ମୁଁ ନେଇଛି ଫୁଲକୋବି, ଗାଜର, ବିନ୍ସ, ପିଆଜ, ମଟର ଛୁଇଁ। ଆପଣ ପାଖରେ ଯଦି ୟା ଦେହରୁ କିଛି ଖାଉନଥିବେ ପରିବା, ଆପଣ ସ୍କିପ୍ ବି କରିପାରିବେ। ତ କଢ଼େଇ ବସାଇବେ, ଗରମ କରିବେ, 3-4 ଚାମଚ ନେବେ ତେଲ। ଆପଣ ଯଦି ଘିଅ ପସନ୍ଦ, 1 ଚାମଚ ଘିଅ ବି ମିକ୍ସ କରିପାରିବେ। ଅଧ ଚାମଚ ନେଇ ନେବେ ଜିରା, ଦୁଇଟି ତେଜପତ୍ର, ଗୋଟେ ବଡ଼ ଗୁଜୁରାତି ନେବି ଏବଂ ଖଣ୍ଡେ ନେବି ଡାଲଚିନି। ଯଦି ବଡ଼ ଗୁଜୁରାତି ନାହିଁ, ଛୋଟ ଗୁଜୁରାତି ବି ନେଇପାରିବେ। ଏବଂ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଲମ୍ବା ଲମ୍ବା କରି କାଟି ନେଇଛି। ତେଲରେ ପକାଇ ଏହାକୁ ଭଲସେ ଟିକେ ଗୋଲ୍ଡେନ୍ କଲର୍, ପୁରା ଗୋଲ୍ଡେନ୍ କଲର୍ ହେବେନି, ଟିକେ ଜଷ୍ଟ ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବେ ଏବଂ ତାପରେ ଆମେ ଏଠି ପରିବା ସବୁ ପକାଇ ନେବା। ପରିବା ପକାଇ ଭଲସେ ଗୋଳେଇ ନେବେ। ଯଦି ଆପଣଙ୍କର ଫ୍ରୋଜନ୍ ମଟର ଅଛି, ତ ଆପଣ ପରେ ୟୁଜ୍ କରିବେ। ଯଦି ଗ୍ରୀନ୍ ମଟର ଫ୍ରେଶ୍ ଅଛି, ତ ଏବେ ଯଦି ଫ୍ରେଶ୍ ମଟର ଅଛି, ତ ପରିବା ସାଙ୍ଗରେ ଏକାଥରେ ପକାଇବେ ଏବଂ ସବୁ ପରିବାକୁ ଆପଣ 2-3 ମିନିଟ୍ ପାଇଁ ଟିକେ ଭଲସେ ଏହାକୁ ଟିକେ ଭାଜି ନେବେ। ତ 2-3 ମିନିଟ୍ ପରେ ଭାଜିଦେବେ ଏବଂ ତାପରେ ଏଥିରେ ଆମେ ସବୁ ମସଲା ଆଡ଼୍ କରିବା। ତ 1 ଚାମଚ ଦେଖନ୍ତୁ ନେଇଛି ଲଙ୍କା ଗୁଣ୍ଡ, ଅଧ ଚାମଚ ନେଇ ନେବେ ଧନିଆ ପାଉଡ଼ର, ଅଧ ଚାମଚ ଜିରା ପାଉଡ଼ର, ଅଧ ଚାମଚ ନେଇ ନେବେ ଗରମ ମସଲା, 1 ଚାମଚ ବିରିୟାନୀ ମସଲା। ଯଦି ବିରିୟାନୀ ମସଲା ନାହିଁ, ତ ସ୍କିପ୍ କରିପାରିବେ। ଯଦି ଅଛି, ତ ନିହାତି ପକାଇବେ। ଏହାଦ୍ୱାରା ବହୁତ ହି ବଢ଼ିଆ ବି ଟେଷ୍ଟ ଆସିବ, ବାସ୍ନା ବି ବଢ଼ିଆ ଆସିବ। ପକାଇ ଏହାକୁ 1 ମିନିଟ୍ ପାଇଁ ଭଲସେ ମସଲାକୁ ଟିକେ ଆଉ ଟିକେ ଗୋଳେଇ ଭାଜି ନେବେ ଏବଂ ତାପରେ ଯେଉଁ ଚାଉଳକୁ ଆମେ ଛାଣିକି ରଖିଥିଲୁ, ଯେଉଁ ଗୋଳେଇକି ସବୁ ରଖିଛନ୍ତି ମସଲା, ତ ଚାଉଳକୁ ସବୁ ଏଥିରେ ଆମେ ପରିବାରେ ପକାଇ ନେବା। ତ ଚାଉଳକୁ ଦେଇଦେବେ ଏବଂ ଚାଉଳକୁ 1 ମିନିଟ୍ ପାଇଁ ଭଲସେ ଟିକେ ଟିକେ ଭାଜି ନେବେ। ତ 1 ମିନିଟ୍ ପାଇଁ ଏହାକୁ ସ୍ଲୋ ଫ୍ଲେମ୍ରେ ଟିକେ ଭାଜିବେ, ଯାହାଦ୍ୱାରା ସବୁ ମସଲାର ଟେଷ୍ଟ ବି ଚାଉଳରେ ବି ଆସିଯିବ, ଯାହାଫଳରେ ଆମର ପଲଉଟା ବହୁତ ବଢ଼ିଆ ଆସିବ। ତ 1 ମିନିଟ୍ ଭଲ ଦେଖନ୍ତୁ ଭାଜି ନେବେ ଏବଂ ତାପରେ ଏଥିରେ ଆମେ ପାଣି ଦେବା। ପାଣି କେତେ ଦେବେ? ଯେତିକି ଚାଉଳ ନେଇଥିବେ ଆମର, ନିହାତି ତା'ର ଗୋଟେ ଆଉ ଅଧା। 1 ଗ୍ଲାସ୍ ପାଣି ନେଇଛି, 1 ଗ୍ଲାସ୍ ପାଣି ଆଉ ତା'ର ଅଧା ପାଣି, ଦେଢ଼ ଗ୍ଲାସ୍ ପାଣି ଦେବା କଥା। କିନ୍ତୁ ଯେହେତୁ ଆମେ ଏଠି ପରିବା ନେଇଛନ୍ତି, ତ ଦେଢ଼ ଗ୍ଲାସ୍ରୁ ଟିକେ ଅଧିକ ଆମେ ପାଣି ନେବା। ଯଦି ପରିବା ନ ନେଇଥାନ୍ତେ, ତାହେଲେ ଦେଢ଼ ଗ୍ଲାସ୍ ପାଣି ଆମେ ଠିକ୍ ହେଇଥାନ୍ତା। ତ ଦେଢ଼ ଗ୍ଲାସ୍ରୁ ଟିକେ ଅଧିକ ମୁଁ ଏଠି ପାଣି ନେଇଛି। ତ ପାଣି ଦେଇଦେବେ, ଭଲସେ ଗୋଳେଇବେ ଏବଂ ଲୁଣ ଦେଖିକି ନେବେ। ଆଗେ ପ୍ରଥମେ ଆମେ ଲୁଣ ଆଡ଼୍ କରିଥିଲେ, ସେ ଦେଖିକି ସ୍ୱାଦ ଅନୁସାରେ ଆପଣ ଲୁଣ ନେବେ। ତ ଅଧ ଚାମଚ ଏଠି ମୁଁ ଲୁଣ ନେଇଛି ଏବଂ ଭଲସେ ଏହାକୁ ମିକ୍ସ କରିବେ ଏବଂ ଗୋଳେଇବେ। ଗୋଳେଇ ଏହାକୁ ଢାଙ୍କିକି 8ରୁ 10 ମିନିଟ୍ ପାଇଁ ଆମେ ବସେଇବା। 8ରୁ 10 ମିନିଟ୍ ଭିତରେ ହିଁ ଆମର ପଲଉ ଏଠି ରେଡ଼ି ହେଇଯିବ। ତ ଦେଖନ୍ତୁ, ଏ ଯେଉଁ ହୋଲ୍ଟା ଅଛି, ତାକୁ ବନ୍ଦ କରିନେବା। ତ ଏହିପରି ହୋଲ୍କୁ ବନ୍ଦ କରିଦେବେ। ତ ଗୋଟେ କପ୍ କାଗଜ ହଉ, ଏପରି ଦେଖନ୍ତୁ, ଦେଇଦେଇକି ହୋଲ୍କୁ ବନ୍ଦ କରିଦେବେ, ଯାହାଫଳରେ ଗ୍ୟାସ୍ ଭିତରେ ରହିବ, ଭଲସେ ଆମର ପଲଉଟା ଏଠି ସିଝିଯିବ। ତ 8ରୁ 10 ମିନିଟ୍ ପାଇଁ ଛାଡ଼ିବେ। ମଝିରେ ଟିକେ ଚେକ୍ କରିଦେଉଥିବେ। ଦେଖନ୍ତୁ, ପାଣି ଏଇଠି ଅଛି, ତ ଭଲସେ ମଝିରେ ମଝିରେ ଟିକେ ଚେକ୍ କରୁଥିବେ, କାରଣ ଯଦି ପୋଡ଼ିଯିବ। ତ ଗ୍ୟାସ୍ ବଢ଼େଇ ଦେଇଥିବେ, ସ୍ଲୋ ଫ୍ଲେମ୍ରେ ଆପଣ ଏହାକୁ ବସେଇବେ, ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବସେଇବେ ଏବଂ 8ରୁ 10 ମିନିଟ୍ ପରେ ଚେକ୍ କରିବେ। ଦେଖନ୍ତୁ, ଏଠି ହେଇଛି କି ନା ଜାଣିବା ପାଇଁ ଗୋଟେ ଛୁରୀ ନେବେ ଏବଂ ମଝିରେ ତାକୁ ଟିକେ ଏପରି ପୁରେଇବେ। ଯଦି ଆପଣଙ୍କୁ ଛୁରୀ ଓଦା ଦେଖାଯାଉଥିବ, ଜାଣିବେ ଯେ ତଳେ ଟିକେ ପାଣି ଅଛି। ଦେଖନ୍ତୁ, ଏଠି ଓଦା ଦେଖାଯାଉଛି ମାନେ ତଳେ ପାଣି ଅଛି। ତ ଦେଖନ୍ତୁ, ତିନି ଚାରି କର ସାଇଡ଼୍ରୁ ଆପଣ ଟିକେ ଟିକେ ଛୁରୀ ପୁରେଇକି ଦେଖିବେ। ତ ଦେଖନ୍ତୁ, ସବୁ ଯେଉଁଠି ମୁଁ ଛୁରୀ ବି ପୁରେଇଲା ବେଳକୁ ସବୁଆଡ଼େ ଟିକେ ଟିକେ ଓଦା ଦେଖାଯାଉଛି। ତାମାନେ ଟିକେ ମଏଶ୍ଚର ବାକି ଅଛି, ଟିକେ ଓଦାଳିଆ ଓଦାଳିଆ ତଳେ ରହିବ। ତେଣୁକରି ଢାଙ୍କିକି ଆଉ 1 ମିନିଟ୍ ପାଇଁ ମୁଁ ଏହାକୁ ଟିକେ ଛାଡ଼ିଦେବି ଏବଂ 1 ମିନିଟ୍ ପରେ ଆମେ ଢାଙ୍କଣା କାଢ଼ିବା। ତ ଦେଖନ୍ତୁ, ତ ଏଠି ଦେଖାଯାଉଛି ଯେ ପୁରା ଭଲସେ ପଲଉ ହେଇଯାଇଛି। ତ ଦେଖିବା ପାଇଁ ଛୁରୀ ଦେଖନ୍ତୁ ଏପରି ପୁରେଇବେ। ଦେଖନ୍ତୁ, ପୁରା ଡ୍ରାଏ ଦେଖାଯାଉଛି, ମୋଟେ ବି ଓଦା ଦେଖାଯାଉନି। ତାମାନେ ପାଣି ଆଉ ଆମର ତଳେ ନାହିଁ। ତ ଦେଖନ୍ତୁ, ତ ଏହିପରି ଆପଣ ଚେକ୍ କରିବେ ଏବଂ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବେ ଏବଂ ଢାଙ୍କିକି ଏହାକୁ ସାଙ୍ଗେ ସାଙ୍ଗେ ଏବେ ଢାଙ୍କି ଦେବେ। ଢାଙ୍କିକି ଏହାକୁ ଆମେ ଛାଡ଼ିଦେବା ଟିକେ ସମୟ ପାଇଁ, 1-2 ମିନିଟ୍ ପାଇଁ ଛାଡ଼ିଦେବେ ଏବଂ 1-2 ମିନିଟ୍ ପରେ ଆପଣ ଢାଙ୍କଣା କାଢ଼ିବେ। ତ ଦେଖନ୍ତୁ, ଏଠି ଆମର ପଲଉ ବନି ରେଡ଼ି ହେଇଛି। ମସଲାଦାର ପଲଉ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଆପଣ ଏହାକୁ ଏହିପରି ଖାଲି ବି ଖାଇପାରିବେ, ଦହି ସାଙ୍ଗରେ ବି ଖାଇପାରିବେ ବା କୌଣସି ତରକାରୀ ଫରକାରୀ ବି ଖାଇପାରିବେ, ମଟନ୍ ଚିକେନ୍ ବି ଖାଇପାରିବେ। ବହୁତ ହି ଟେଷ୍ଟ ଲାଗିବ। ପ୍ରାୟତଃ ସମସ୍ତେ ଖାଲି ଏହାକୁ ଖାଇବାକୁ ଭଲ ପାଇଥାନ୍ତି, ନାଇଁ ତ ରାଇତା ସାଙ୍ଗରେ ଖାଇଥାନ୍ତି ବା ଆପଣ ଗ୍ରୀନ୍ ଚଟଣି, ଯେଉଁଥିରେ ଆପଣଙ୍କୁ ପସନ୍ଦ ଆପଣ ଖାଇପାରିବେ। ପିଲାମାନଙ୍କୁ ବି ଦେଇପାରିବେ, ଟିଫିନ୍ ବକ୍ସ ଦେଇପାରିବେ, ଲଞ୍ଚ ବକ୍ସ ଦେଇପାରିବେ। ବହୁତ ହି ଟେଷ୍ଟି, ବହୁତ ହି ସୁଆଦିଆ ଲାଗିବ ସମସ୍ତଙ୍କୁ। ଦେଖନ୍ତୁ, ପୁରା ଗୋଟା ଗୋଟା ରହିଛି ଆମର ଚାଉଳ, ଭଲସେ ସିଝି ଯାଇଛି, କିନ୍ତୁ ପୁରା ଗୋଟା ଗୋଟା ରହିଛି, ପୁରା ମିଳେଇନି, ବଢ଼ିଆ ସେ ହେଇଛି। ତ ଆପଣ ବି ଏହିପରି ପଲଉ ବନେଇବେ, ମସଲାଦାର ପଲଉ, ଆଉ ଖାଇବେ। ଆଉ ଖାଇସାରିଲା ପରେ କିପରି ଲାଗିଲା, କମେଣ୍ଟ କରି ଜଣାଇବାକୁ ମୋଟେ ବି ଭୁଲିବେନି।